ଆଜ୍ଞା ଏଇଭଳିଆ ସବୁ ଚାଲିଛି ପାଣିର ସମସ୍ୟା ଏଇଭଳିଆ ଚାଲିଛି। ବାଉରୁ ସାହିରେ ଦୁଇଟା ଟ୍ୟାପ୍ ଖୋଲା ହେଇଛି, ତାଙ୍କର କିଏ ଭାଙ୍ଗି ଦେଉଛି, ସିଏ ପାଣି ଉଡ଼ିକି ପଳାଉଛି। ଆମ ପାଇଁ ଟିକେ ନାହିଁ ପାଣି, ଚାହା କରିବାକୁ ବି ନାହିଁ। ସେଠି ଗୋଟେ ଟ୍ୟାପ୍ ବସାଯାଉ, ସେ ଯେଉଁ ଆମର ପାଣି ପାଇପ୍ ବସାଯାଉ, ସେ ନା ଆଜ୍ଞା ଖୋଲି ଦେଇକି ପାଇପ୍ କୁଆଡ଼େ ଯାଇଛି, ପାରାଦ୍ୱୀପ ଢେଙ୍କାନାଳ ଯାଇଛି। ଆଜ୍ଞା ହଁ, ସେ କୁଆଡ଼େ ଢେଙ୍କାନାଳ ଯାଇଛି, ପାରାଦ୍ୱୀପ ଯାଇଛି, କୁଆଡ଼େ ବଙ୍ଗୁଆରୀ ଆଡ଼େ ପଳେଇଛି। ମୋର ପାଣି ଦେଖ ଦଗ ଦଗ ହେଇକି ଚାହା କରିବାକୁ ନାହିଁ, ଘରେ ଘରଣୀ ରାଗିଲାଣି। କ'ଣ କରିବୁ କୁହ? ଖାଇଲେ କାମକୁ ଯିବି। ଖାଇଲେ କାମକୁ ଯିବି। ଆପଣ କ'ଣ ଗୋଟେ କରି ଟ୍ୟାପ୍ ଗୋଟେ ବସାନ୍ତୁ ସେଠି, ନହେଲେ ଭାଇ ଅଣଦ ସୃଷ୍ଟି। ଭୋଇ ସାହିରେ ଯେଉଁ ଦୁଇଟା ଟ୍ୟାପ୍ ଦେଇଛ, 4ଟା ଟ୍ୟାପ୍ ମୁଁ ଭାଙ୍ଗିଦେବି, 2ଟା ଟ୍ୟାପ୍ ମୁଁ ଭାଙ୍ଗିଦେବି। ମହିମା ଏଠିକି ଆସ ଆସ ଆସ, ସୁଟିଂ ହେଉଛି ନେଟ୍ରେ ଆଜି ଯିବ, ଆମ କର୍ପୋରେଟର ପାଖକୁ ଯିବ। ପାଣିର ସମସ୍ୟା ଦେଖ। ଭୋଇ ସାହିରେ 2ଟା ଟ୍ୟାପ୍ ଖୋଲିଛି, କେହି ଖାଉନାହାନ୍ତି, ସଡ଼ା ପାଣି ବାହାରୁଛି। ସେପଟେ ସେ ମୁଣ୍ଡରେ ସଡ଼ା ପାଣି ବାହାରୁଛି, ଆଉ ଏ ମୁଣ୍ଡରେ ପାଇପ୍ ହୁଗୁଳିକି ପଳାଉଛି। ଏଠି ଦେଖିଲା ବେଳକୁ ପାଣି ଠୋପାଇ ମିଳୁନାହିଁ। ପାଣି ହାଉଚି ବାଲା କୁଆଡ଼େ ପଳେଇଲାଣି ଛାଡ଼ିକି। ହଉ ମୁଁ ଆଜି କର୍ପୋରେଟରକୁ କହିବି।